ଭାରତର କୃଷି ଆଇନ ସପକ୍ଷରେ ବାଇଡେନ୍ ମୋଦି ସରକାରଙ୍କ କୃଷି ଆଇନକୁ ବାଇଡେନ୍ ସରକାରଙ୍କର ସମର୍ଥନ କୃଷି କ୍ଷେତ୍ରରେ ରିଫର୍ମକୁ ପ୍ରଶଂସା ଆପୋଷ ଆଲୋଚନା ଦ୍ୱାରା ସମସ୍ୟା ସମାଧାନ କରିବାକୁ ପରାମର୍ଶ ବାଇଡେନ୍ଙ୍କ ସମର୍ଥନକୁ ଭାରତର ସ୍ୱାଗତ କିନ୍ତୁ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଗ୍ରହଣୀୟ ନୁହେଁ ବିଦେଶୀ ହସ୍ତକ୍ଷେପ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି ଆମେରିକାରୁ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଆସିଛି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କର ସରକାର ଭାରତ ସରକାରଙ୍କ କୃଷି ଆଇନର ରିଫର୍ମକୁ ସମର୍ଥନ କରିବା ସହିତ ଏହି ଆଇନ ଦେଶର କୃଷକଙ୍କ ଉନ୍ନତି ପାଇଁ ବୋଲି କହିଛନ୍ତି ବିଶେଷ ଭାବରେ ଏହା ଭାରତର ବଜାରର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବ ଏବଂ ଅଧିକ ଘରୋଇ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବ କୃଷକଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗଣତାନ୍ତ୍ରିକ କିନ୍ତୁ ଏହା ସହିତ ମୋଦି ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନ ଦେଶର କୃଷି କ୍ଷେତ୍ରରେ ସଂସ୍କାର ଆଣିପାରିବ ବୋଲି ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟର ବିବୃତ୍ତିରେ କୁହାଯାଇଛି ଏହା ସହିତ ଭାରତ ସରକାର ଆନ୍ଦୋଳନକାରୀ କୃଷକଙ୍କ ସହ ଆପୋଷ ଆଲୋଚନା କରି ମତଭେଦ ଦୂର କରିବାକୁ ପରାମର୍ଶ ଦେଇଛନ୍ତି ଯଦିଓ ଭାରତର ପର୍ଯ୍ୟବେକ୍ଷକମାନେ ଜୋ ବାଇଡେନ୍ଙ୍କ ପ୍ରଶାସନର କୃଷି ଆଇନର ସମର୍ଥନକୁ ସ୍ୱାଗତ କରିଛନ୍ତି ତଥାପି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା ସରକାରଙ୍କ ହସ୍ତକ୍ଷେପକୁ ଗ୍ରହଣ କରିନାହାନ୍ତି ଏହା ଦେଶର ଆଭ୍ୟନ୍ତରୀଣ ବ୍ୟାପାର ତେଣୁ ଏଥିରେ କୌଣସି ବିଦେଶୀ ହସ୍ତକ୍ଷେପର ଆବଶ୍ୟକତା ନାହିଁ ବୋଲି ଭାରତ ତରଫରୁ ପ୍ରତିକ୍ରିୟା ଦିଆଯାଇଛି ତେବେ ଆମେରିକାନ୍ ପପ୍ ସିଙ୍ଗର ରିହାନା ଓ ସ୍ୱିଡିଶ ପରିବେଶବିତ୍ ଗ୍ରେଟା ଥନବର୍ଗ ପନ୍ଷ୍ଟାନ୍ ମିଆଁ ଖଲିପା ଟ୍ୱିଟ୍ ମାଧ୍ୟମରେ କୃଷକ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ଦେବା ପରେ ଦେଶର ଅନେକ ସେଲିବ୍ରିଟି ଓ ରାଜନେତାଙ୍କ ତରଫରୁ ସୋସିଆଲ ମିଡିଆରେ ବିଦେଶୀ ମତ ବିରୁଦ୍ଧରେ କ୍ଷୋଭ ପ୍ରକାଶ ପାଇଛି ଭାରତ ବିରୁଦ୍ଧରେ ସୋସିଆଲ ମିଡିଆରେ ଚାଲିଥିବା ଅପପ୍ରଚାର ବିରୁଦ୍ଧରେ ଏକାଠି ହୋଇଛନ୍ତି ଭାରତୀୟ ସେଲିବ୍ରିଟି ହାସ୍ଟ୍ୟାଗ୍ ଇଣ୍ଡିଆ ଏଗେନ୍ଷ୍ଟ ପ୍ରୋପାଗଣ୍ଡା ହାସ୍ଟ୍ୟାଗ୍ ଇଣ୍ଡିଆ ଟୁଗେଦର ମାଧ୍ୟମରେ ଭାରତ ବିରୁଦ୍ଧରେ ଚାଲିଥିବା ପ୍ରୋପାଗଣ୍ଡାକୁ ବିରୋଧ କରିଛନ୍ତି କଙ୍ଗନା ରାନାୱତ ଅକ୍ଷୟ କୁମାର ଅଜୟ ଦେବଗନ ଲତା ମଙ୍ଗେସ୍କର କୈଳାସ ଖେର ଓ ସଚିନ ତେନ୍ଦୁଲକର ବିରାଟ କୋହଲିଙ୍କ ପରି ହାଇ ପ୍ରୋଫାଇଲ୍ ସେଲିବ୍ରିଟିମାନେ ଏହି ପ୍ରୋପାଗଣ୍ଡା ବିରୋଧରେ ଅନେକ ରାଜନେତାମାନେ ମଧ୍ୟ ସୋସିଆଲ ମିଡିଆରେ ସ୍ୱର ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶ ବିରୁଦ୍ଧରେ ଚାଲିଥିବା ବିଦେଶୀ ପ୍ରୋପାଗଣ୍ଡାକୁ ସହେ କରାଯିବନି ବୋଲି ଟ୍ୱିଟ୍ କରିଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍